Excuse me. Jaha Kahibi. Sata Kahibi. ଅଭିଯୁକ୍ତ କାଠଗଡ଼ାରେ ଆଜି ତରଙ୍ଗ ଅଦାଲତରେ ଯିଏ ଅଭିଯୁକ୍ତ ହୋଇ ବସିଛନ୍ତି ସେ ହେଲେ ଥଳ ମାରାଣ୍ଡି ସୁଦାମ ଚନ୍ଦ୍ରପୁର କପ୍ତିପଦାର ବାସିନ୍ଦା। ତାଙ୍କର ଅପରାଧ ହେଲା ସାନ୍ତାଳୀ ସମ୍ପ୍ରଦାୟର ସେ ଲୋକ ତାଙ୍କୁ ମୁଖିଆ ବୋଲି ସମସ୍ତେ ମାନନ୍ତି, କିଛି ପାଠଶାଠ ବି ପଢ଼ିଛନ୍ତି, କିନ୍ତୁ ସେମାନଙ୍କର ସରଳତାର ସୁଯୋଗ ନେଇ କିଛି ଲୋକ ସେମାନଙ୍କ ଦ୍ୱାରା ଜଙ୍ଗଲ ନଷ୍ଟ କରୁଛନ୍ତି ଏବଂ ପଶୁପକ୍ଷୀ ସବୁ ସଫା କରିବାକୁ ବସିଲେଣି। ଗତ ତାରିଖରେ ତାଙ୍କୁ ମୁଁ ଯେତେ ଜେରା କଲି ସେ ବୁଝିବାକୁ ନାରାଜ। ସେ କହୁଛନ୍ତି ଯେ ଜଙ୍ଗଲ ତାଙ୍କର, ପଶୁପକ୍ଷୀ ତାଙ୍କର, ସେ ତାକୁ ଶିକାର କରିବେ। ତେଣୁ ମୁଁ ଚାହିଁବି ଯେ ତାଙ୍କ ପାଇଁ ତାଙ୍କ ମନ ଭିତରେ କ'ଣ ଅଛି, ତାଙ୍କ ମାନସିକତା ଭିତରେ ଅସୁବିଧା କାହିଁକି, ସେସବୁ ଜାଣିବା ପାଇଁ ମୁଁ ଅଦାଲତକୁ କିଛି ସାକ୍ଷୀ ପେଶ କରିବାକୁ ଚାହିଁବି। ତା ପୂର୍ବରୁ ତାଙ୍କୁ ଗୋଟିଏ ଛୋଟିଆ କଥା ପଚାରିବି ଯେ ସରକାର ଆପଣଙ୍କ ପାଇଁ ବହୁତ ସୁବିଧା କଲେ। ସରକାର ପାଣିର ସୁବିଧା କଲେ, କେନାଲର ସୁବିଧା କଲେ, ଆପଣଙ୍କ ପାଇଁ ଜମି, ଜଙ୍ଗଲ ଜମି ଆପଣଙ୍କ ନାଁରେ ପଟ୍ଟା କଲେ, ଆପଣଙ୍କ ଗାଁକୁ ରାସ୍ତା କଲେ, ଅନେକ ସୁବିଧା କଲେ, କିନ୍ତୁ ଆପଣ ଚାଷବାସ କି କୌଣସି ପ୍ରକାର ଛୋଟମୋଟ ବ୍ୟବସାୟ, ଆପଣ ପତ୍ର ନେଇ ଆପଣ ଖଲିପତ୍ର ତିଆରି କରିପାରନ୍ତେ, ବିଭିନ୍ନ ପ୍ରକାର କଥା ଅଛି, କିନ୍ତୁ ସେସବୁ ନକରି ଆପଣ ଗଛ କାଟିବା ଆଉ ଜନ୍ତୁଜନ୍ତା ପଛରେ। ଯଦି ସେ ପଏଣ୍ଟର କଥାଟା କହିଛେ ହେନେ, ସେ ପଏଣ୍ଟ କଥାଟା କହିଛେ ଶୁଣ, ସରକାର ଆମେ ହେନେ କେତେବେଳେ ଯଦି ବଜାର ଫୁଜାର ଆଡ଼େ ଛକ ଆଡ଼େ ଯାଉଛୁ, ଆମେ ଖବରକାଗଜରେ ପଢ଼ିଛୁ ଯେ ସରକାର ଆମମାନଙ୍କୁ ବହୁତ ସୁବିଧା କରିଛି, ଯେମିତି ଗାଁକୁ ସବୁ ଗାଁ ଗାଁକୁ ରାସ୍ତା, ଜବାହର ସଡ଼କ ଯୋଜନା, ତାପରେ ଆମର ସ୍କୁଲ ଛୁଆମାନଙ୍କୁ ବର୍ତ୍ତମାନ ଅଣ୍ଡା ଦେଉଛୁ ଆଉ ଚାଉଳ ବି ଦେଉଛୁ। କିନ୍ତୁ ଆପଣ ପାଠ ପଢ଼ିବାକୁ ପିଲାଙ୍କୁ ଛାଡ଼ୁନାହାନ୍ତି, ମଝିରେ କହିବୁ ହେନେ ମୋର ବି କହିଛୁ, ତାପରେ ସ୍କୁଲ ଛୁଆକୁ ସେ ଅଣ୍ଡା ଦେଉଛି, ଚାଉଳ ଦେଉଛି, ତାପରେ ଏବେ ଆମର ଆହୁରି ଗୋଟେ ନିୟମ କରିଛି, ଦଶମ ଶ୍ରେଣୀ ଯେଉଁଟା ପଢ଼ିଛନ୍ତି, ଆମର ତ ସେଇଟା କେହି ପଢ଼ୁନାହାନ୍ତି, ଯଦି କିଏ ପଢ଼ିଛି ତାକୁ ଏଇନେ ସାଇକେଲ ଦେଉଛୁ, ତାପରେ BPL ଚାଉଳ 2 ଟଙ୍କା ଲେଖା ଦେଉଛୁ, ଯାବତୀୟ ସୁବିଧା କାଗଜପତ୍ରରେ ଆମ ନାଗି ଅଛି, ଯେମିତି ଗୋଟେ ଘର କର ଇନ୍ଦିରା ଆବାସ ନାଗି 30,000 ଦେଉଛି, ଡଗୱେଲ୍ ଗୋଟେ କରିବ ଯଦି 50,000, ସବୁ ସୁବିଧା କରିଛି। ଆପଣ ନିଜେ ପାଣି ବାହାର କରିବେ, କିନ୍ତୁ ମୋର କହିବାର କଥାଟା ସେ ଭିତରେ ଟିକେ ପ୍ରୋବ୍ଲେମ୍, ସେ ଯେଉଁ ସରକାର ତମର ସରକାର କରୁଛି ସେ କଥା, ସେଟା ଆମ ପାଖରେ ପହଞ୍ଚୁଛି କି ନାହିଁ ସେଟା କିଏ ଦେଖୁଛି, ସେଟା ବି ସରକାରୀ କର୍ମଚାରୀ ଦେଖୁଛନ୍ତି ଯେ କିଛି କିଏ ଦେଖୁନାହାନ୍ତି। ଇନ୍ଦିରା ଆବାସ ଗୋଟେ ଯଦି ଦେଉଛନ୍ତି ହେନେ କହିଛନ୍ତି 30,000 ଟଙ୍କାରୁ 15,000 ଯଦି ଦେବୁ ଆମେ ତୋର ଇନ୍ଦିରା ଆବାସ ଦେବା, ମାନେ ଆପଣଙ୍କୁ 15,000 ଟଙ୍କା ଲାଞ୍ଚ ମାଗୁଛନ୍ତି, ତାର କିଛି ପ୍ରମାଣ ଅଛି ଆପଣ? ଏ ଯେ ଅଣ୍ଡା ଚାଉଳ ଆମ ସ୍କୁଲକୁ ଛୁଆ, ନାଇଁ ଆପଣ ଯେଉଁଟା କହିଲେ ତାର କିଛି ପ୍ରମାଣ ଅଛି, କେତେ ସୁଶ ପ୍ରମାଣ ସ୍ୱଶ ପ୍ରମାଣ ଆପଣଙ୍କ ଛଡ଼ା ଆଉ କିଏ କହିପାରିବେ? ମୁଁ ପରା କହୁଛି, ମୋତେ ମାଗିଛନ୍ତି, ମୋତେ ମାଗିଛି ସରକାର, ଆମର ସେଠି ଯିଏ ଅଛି ସିଏ ମୋତେ କହିଲା 15,000 ଟଙ୍କା ଦେ, 3 ଲୋକ ମଝିର, ଇଏ 5,000 5,000 5,000, 3 ଆକୁ 5 ଦେନେ ସିଏ ଦେବ 25, ତା ଉପର ନୁକୁ ଗଲେ ସିଏ କହିଲା 5 ଦେ, ତାନ 5 10 ଗଲା 20 ହେନେ, ତାପରେ 5 ହେନେ, ଫାଇନାଲ ଇନ୍ଦିରା ଆବାସ ନାଇଁ 15,000 ମିଳିବ। ସରପଞ୍ଚଟା ଆମର ଯିଏ ସେଟା କାଳ କୁସୁମାଣ୍ଡ ଗୋଟେ, ସେ କୁଣ୍ଡା ବୁରା ଯାହା ସିଏ ସେୟା। ତାପରେ ଅଣ୍ଡା ଚାଉଳ ସରକାର ଦେଲା ସ୍କୁଲ ଛୁଆଙ୍କ ନାଗି, ମାଷ୍ଟର କ'ଣ କରୁଛନ୍ତି ନା ଲେଖୁଛନ୍ତି ଖାତାରେ 150 ପିଲା ଆମ ସ୍କୁଲକୁ ଯାଉଥିବେ 15 ଜଣ, ଆଉ 135 ଜଣଙ୍କର ଅଣ୍ଡା ଖାଇଦେଲେ ମାଷ୍ଟର, ସବୁ ମାଷ୍ଟର ଭାଗ କରିକି ନେଇଯିବା, ଆମର ଯିଏ କମିଟି ସେ ସ୍କୁଲ କମିଟି ସେକ୍ରେଟାରୀ ସେମାନେ ସବୁ ଅଣ୍ଡା ଭାଗ କରିକି ନେଇଯିବେ, ଚାଉଳ ନାହିଁ କି ଅଣ୍ଡା ନାହିଁ, ଆମର ନିୟମ ହେଉଛି ଆମ ଛୁଆଙ୍କୁ ଅଣ୍ଡା ଦିଅ, ଅଣ୍ଡା ଖାଇବା ନାହିଁ କି ଆମର ଛୁଆ ଅଣ୍ଡା ଯଦି ଦେବ ନାହିଁ, ମାଷ୍ଟର ଆସିବ ପ୍ୟାଣ୍ଟ ସାର୍ଟ ବଦଳେଇ ଦେବ, ନୁଙ୍ଗି ପିନ୍ଧିକି ଖଟ ପକେଇକି ବାହାର ଶୋଇବ, ପିଲା ଯାଇକି କିଏ ଯାଇକି ତାର ନାଚ କରୁଥିବ, କିଏ ଯାଇକି କେନ୍ଦୁ ଗଛରେ ଚଢ଼ିଛି, କିଏ ବହୁତ ଗଛରେ ଚଢ଼ିଛି, ଜବାହର ସଡ଼କ ଯୋଜନା କରିଛି, 1 କିଲୋମିଟର ହେଇନି ତାଙ୍କର ଯୋଜନା ସରିଯାଉଛି, ମାନେ ଗାଁ ମୁଣ୍ଡରୁ 1 କିଲୋମିଟର ଯାଇଥିବ ଜବାହର ଯୋଜନା ଶେଷ, ସେ ଯେଉଁ ରାସ୍ତା କରିକି ଯାଉଛନ୍ତି ଏତିକି ବାଲି ଏତିକି ଟିକେ ସିମେଣ୍ଟ ଶୁଙ୍ଗେଇ ଦେଉଛନ୍ତି, ସେ ରାସ୍ତା କରୁଛି ବେଙ୍ଗ ମୁତି ଦେବ, ମୁଁ ଥରେ ମୁତି ଦେଲି କୁଣରୁ ଭାଙ୍ଗଗଲା, ପୁରା ଖରାପ, ଥରେ ବର୍ଷା ହେଲା ରାସ୍ତା କେଉଁ ପଟେ ଅଛି ଗଛ କେଉଁଠି ତୁ ପାଇବୁ ନାହିଁ, ମାନେ ଏମିତି ରାସ୍ତା ତମେ ବିଶ୍ୱାସ କରିବ ନାହିଁ। ମୁଁ ବାଡ଼ିରେ ମୋର ଜହ୍ନି ଭେଣ୍ଡି ପୋଟଳ ବାଇଗଣ ଏଗୁଡ଼ା ସବୁ ଚାଷ କରୁଛି, ତ ଆମର ପାହାଡ଼ ଜମି ପାଣି ମିଳିବ ନାହିଁ, ତ ଚାଷଟା କେମିତି କରିବୁ, ଏଇଟା କ'ଣ ଗୋଟେ କେନାଲ କରିଦେଲେ ଯେ ଆଉ ପାଣି ମିଳୁନାହିଁ, ଖାଲି କେନାଲବାଲା ସେ ତଳବାଲା ପାଇବେ ଆମର ଉପରବାଲା ପାଇବେ ନାହିଁ, ତ ମୁଁ କହିଲି ଆମର ଗୋଟେ କୂଅ କରିବା, ଆମର ସେଠି ଆମର ଯିଏ ସରପଞ୍ଚ ଅଛି ସେ କହିଲା ତୁ ଗୋଟେ କାମ କର ଥଳ, ଆଉ ସରକାର କହୁଛି ଯଦି ଡଗୱେଲ୍ ଗୋଟେ କରିବୁ କୂଅ ଗୋଟେ କର 50,000 ଟଙ୍କା,
ସେ କୂଅ କଥାଟା କ'ଣ ହେଲା? ମୋର ସ୍ତ୍ରୀ ଅଛି, ତାକୁ ଡାକି ପଚାର। ଆପଣଙ୍କ ସ୍ତ୍ରୀ ମାଟି ମାରାଣ୍ଡି? ମାଟି ମାରାଣ୍ଡି। ବିଚାରପତିଙ୍କୁ ଅନୁରୋଧ କରିବି ମାଟି ମାରାଣ୍ଡିକୁ କାଠଗଡ଼ାରେ ହାଜର କରିବା ପାଇଁ ଅନୁମତି ଦେବେ। ଦେଖ ମାଟି ମାରାଣ୍ଡି ଏଠିକି ଆସ, ଭିତରକୁ ଆସନ୍ତୁ, ଶୀଘ୍ର ଆସ। ମାଟି ମାରାଣ୍ଡି, ଆପଣଙ୍କୁ ଯୋଉ ଜଳସେଚନ ପାଇଁ ଆପଣଙ୍କୁ ଗୋଟେ କୂଅ ଖୋଳିବା ପାଇଁ ସେମାନେ କ'ଣ ପ୍ରକୃତରେ ଆପଣଙ୍କୁ ଲାଞ୍ଚ ମାଗିଲେ, ମାନେ କିଛି ପଇସା ମାଗିଲେ ଦବା ପାଇଁ, ଯାହା ସେ କହିଲେ ସେ କଥା କ'ଣ ସତ? ଆମର ବିଲରେ ଚାଷ କରୁଛୁ, ସେଥିରେ ଜହ୍ନି, ଭେଣ୍ଡି ଆଉ ପୋଟଳ ଚାଷ କରାଯାଏ। ଆମର ପାହାଡ଼ିଆ ଜାଗା ବୋଲି ପାଣି ଅଭାବ ଭାରି ହୋଇଥାଏ। ଆମେ ସରକାରଙ୍କ ପାଖକୁ ଗଲୁ 50,000 ନାଗି, ସରକାର କହିଲେ ବ୍ୟାଙ୍କ ପାଖକୁ ଯା 50,000 ଟଙ୍କା ଆଣିବ। ସ୍ୱାମୀର ମୋର ଗଲୁ ବ୍ୟାଙ୍କ ଆଣିବୁ ପଇସା, ପଇସା ଆଣିଲେ ସରକାର ବ୍ୟାଙ୍କ ମିଳିଲା କହିଲେ ଯେ 50,000 ଆମେ ତୁମକୁ ଦେବୁ, ତୁମେ ଆମକୁ 20,000 ଦେଲେ ଆମେ ତୁମକୁ 50,000 ଦେବୁ। ଆରେ ଆମେ ତ 50,000 ନବୁ, ଆମେ କାହିଁକି 20,000 ତୁମକୁ ଦେବୁ? 50,000 ନ ଆମର ପାଣି ନାହିଁ, ଆମର ବିଲରେ ଚାଷ ହେଉନାହିଁ ବୋଲି ଆମେ 50,000 ଆଣିଛୁ। ତୁମର କ'ଣ ପାଣି ନାହିଁ, ତୁମେ 20,000 ଟଙ୍କା ମାଗୁଛ? ଏ କଥା ଯେତେବେଳେ ମୁଁ କହିନି, ଲୋ ଚାଲ କି ଆମର ଦରକାର, ଆମର ସେଟା ଆମର ତୋର ଗୋଇତା ମାଇପି ଆମର ଯୋଡ଼ିବା ମାଟି ତାଡ଼ିକି କୁହ କରିବା। 50,000 ଟଙ୍କା ସରକାର ମୋତେ ଦେବ, 50,000 ଟଙ୍କା ତୁଣ୍ଟି ଯିବି କି ସେ ନେବ ମୁଁ ଜାଣିଛି। ବ୍ୟାଙ୍କ ବାଲା ଘର ଆସିକି ପହଞ୍ଚିଯିବେ, 50,000 ଦେ, 30,000 ଟଙ୍କା ତୁମେ ଦେବ, ମୁଁ 50 ସୁଝିବି, ସେ ଚଳିବ ନାହିଁ। ଆଉ କିଛି ସୁବିଧା ଆପଣମାନଙ୍କୁ ମିଳିନି, ଯୋଉଟାକି ସରକାରୀ ଯୋଜନାର କିଛି ସୁବିଧା? କିଛି କିଛି ମିଳୁନାହିଁ, କିଛି ମିଳୁନାହିଁ। ନାଇଁ ସିଏ କୁହନ୍ତୁ, ତୁ କହ। ନାଇଁ କିଛି ମିଳିନି। ତାପରେ ଆମେ ଯେତେବେଳେ 20,000 ଆମକୁ ସେ ଆମେ ଦେବାକୁ କହିଲେ, ମୋ ସ୍ୱାମୀ ମୋତେ କହିଲେ ଚାଲ ଯିବା, ଆମେ ଆମର କୂଅ ଖୋଳିକି ଚାଲି ପାଣି ଇଏ କରିବା। ଆପଣଙ୍କୁ ଧନ୍ୟବାଦ, ଆପଣ ଆସିପାରନ୍ତି। ମାରାଣ୍ଡି ବାବୁ ଏବଂ ତାଙ୍କ ସମ୍ପ୍ରଦାୟର ପ୍ରାୟ ଲୋକ ନିଶାର କବଳିତ ହେଉଛନ୍ତି। ଆପଣ ନିଶା ଖାଉଛନ୍ତି ନାହିଁ କହିଲେ ଅଦାଲତରେ? ମୁଁ କେବଳ ହାଣ୍ଡିଆଟା ପିଉଛୁ, ଅତି ଖୁସି ଆନେ, କେତେବେଳେ ଆମର ସେ ମହୁଲି ଫୁଲି ଟିକେ ଆମର ସେଠି ହେଉଛି, ସେଗୁଡ଼ା ପିଇଦେ। ଏ କଥାକୁ ନୋଟ୍ କରାଯାଉ। ତ ନିଶା ଖାଇବା ଦ୍ୱାରା ଏମାନେ କାହାରି କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଆମେ କାହିଁକି ଶୁଣିବା କହନା, ଆମର ଜଙ୍ଗଲ ଆମର କଥା ଆମେ କାହିଁକି ଶୁଣିବା? ଏମିତି ଅନ୍ଧବିଶ୍ୱାସ ଅଛି, ଏମାନେ ଚାଷ କରିବା ପାଇଁ ଫସଲ ଭଲ ହେବ ବୋଲି ମାଟିରେ ରକ୍ତ ପକାଉଛନ୍ତି, ଏମିତିକି ମଣିଷ ମାରିବାକୁ ବି ପଛଉ ନାହାନ୍ତି। ନା ସେଟା ଯଦିଓ ଆମ ଏରିଆରେ ନାହିଁ, ସେଟା ଫୁଲବାଣୀ ଏରିଆରେ ଅଛି, ଆମର ସାନ୍ତାଳ ଲୋକ ସବୁ ଅଛନ୍ତି। କିନ୍ତୁ ସେ କଥାକୁ ଆପଣ ବିଶ୍ୱାସ କରନ୍ତି? ମାଟି କହିଛୁ ଯେ ତୁମେ ଯଦି ଟିକେ ରକ୍ତ ଦେବ ତାହେଲେ ଆମେ ତୁମକୁ ଭଲ କଥା ଚାଷବାସ କରିକି ଦେବ। ତେଣୁ ଯେଉଁଟା ଗାଁର ବେକାର ଥାନ୍ତି, ଏଇଟା ମରିଯିବେ, ତାଙ୍କୁ ରୋଗ ବ୍ୟାଧି ହେଇଯିବ, ଏଡ଼ କାଟିଦେବୁ ଆଉ କ'ଣ, ତ କାଟିକି ରକ୍ତ ଗୁଡ଼ା ଦେଇଦେବୁ ଆଉ। ଅନ୍ଧବିଶ୍ୱାସର ଆଉ ଗୋଟେ ନମୁନା ମୁଁ ଆପଣଙ୍କୁ ଦେଉଛି। କେଉଁଟା କହିଲେ? ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ କେବେ କାହାକୁ ଗୋଟେ କୁକୁର କାମୁଡ଼ିଲେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇ ଇଞ୍ଜେକ୍ସନ୍ ଦେବା କଥା, ଏ କଥା ଡାକ୍ତର ଏବଂ ତାଙ୍କ ନିକଟସ୍ଥ ଡାକ୍ତରଖାନାରେ କେହି ବି ତାଙ୍କୁ ବୁଝେଇଲେ ସେମାନେ କେବେ ବି କୁକୁର କାମୁଡ଼ା ରୋଗୀ ସେଠିକି ନେଉନାହାନ୍ତି। ନା ଶୁଣନ୍ତୁ, କୁକୁରଟା କାହିଁକି କାମୁଡ଼ିଲା? କୁକୁର ଆମ ସାଙ୍ଗରେ ରହୁଛୁ, ସେ କୁକୁର ତୁମ ସାଙ୍ଗରେ ଯିଏ ରହୁଛି ସିଏ ହଠାତ୍ ତା ଭିତରେ ଭୂତ ଆସିଲେ ଠାକୁରାଣୀ ଯଦି ନାଗିବ ହେଲେ ସିଏ ତୁମକୁ କାମୁଡ଼ିବ। ତ ଠାକୁର ନା ନା ଶୁଣ କଥାଟା ଶୁଣ, ଅନ୍ଧବିଶ୍ୱାସ ନା ନା କି ବିଶ୍ୱାସ ବା ଅନ୍ଧବିଶ୍ୱାସ କ'ଣ ଆସେ? ଠାକୁରାଣୀ ଆସେ କୁହନ୍ତୁ, ଆମେ ଠାକୁରାଣୀ ଯେତେବେଳେ କୁକୁର ଦେହରେ ନାଗିବ ତାକୁ କହିବ ତୁ ଯା ସେ ସରେନ ଘର, ସେ ପୁଅ ବହୁତ ବଦମାସ ହେଉଛି, ତାକୁ କାମୁଡ଼ିବୁ, ସିଏ କାମୁଡ଼ିବ। କୁକୁର କାମୁଡ଼ିଲା ମାନେ କୁକୁର ଭିତରେ ଠାକୁରାଣୀ ହେଲେ ସେ କାମୁଡ଼ିଲା ନା ଆଉ। ତ ଆମର କ'ଣ ଗାଁରେ ଯିଏ ଆମର ମୁଖିଆ ଅଛି ଗୁଣିଆ, ସିଏ ପଣସ ପତ୍ରରେ ସୁରିଷ ତେଲ ଦେଇକି ପୂଜା କରିବ, ସେଥିରେ ବହୁତ ଲୋକ ମରିଛନ୍ତି। ନା ସେଗୁଡ଼ା ଯେଉଁ ଠାକୁରାଣୀ ବେଶିକା ପାବାର ଯେଉଁଗୁଡ଼ା ହବ ସେଗୁଡ଼ା ମାରିଦେବେ, କିନ୍ତୁ ବଞ୍ଚନ୍ତି କିଛି। ତାଙ୍କୁ ପାଣି ଭିତରେ ବେକ ଯାଇ ବୁଡ଼ିବେ, ସେ କୁକୁର ଭଳିଆ ଭୋକିବେ, ବଞ୍ଚିଯିବେ। ଦେଖନ୍ତୁ ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ମେଡିକାଲ ସାଇନ୍ସ କୁକୁର କାମୁଡ଼ା ରୋଗୀକୁ ଗୋଟିଏ ଇଞ୍ଜେକ୍ସନରେ, ଆଗରୁ ସମୟ ଥିଲା ଯେତେବେଳେ 10-12 ଦେଇକି ଛଡ଼ାଇବ, ତମେ ଏଇଗୁଡ଼ା ଭୁଲ କରୁଛ, ଠାକୁରାଣୀ ଯେଉଁଗୁଡ଼ା ହବ ମାନେ ସେଗୁଡ଼ା ଇଞ୍ଜେକ୍ସନ ନୁହଁ। ତେବେ ଡାକ୍ତରଖାନା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଥଳ ମାରାଣ୍ଡି 1994 ଡାଣି ସନ୍ଦେହରେ ଜଣକୁ ମାରିଦେଇଥିଲେ, ମାରିଥିଲେ କି ନାହିଁ? ମୁଁ ଶୁଣ ନା ସେ କଥା, ସେଇଟା ବହୁତ କଥା। 1994 ମୁଁ ସେତେବେଳେ ବୋଧେ ମାନେ ମୋର ସାଙ୍ଗ ଗୁଡ଼ା 8ମ-9ମରେ ପଢ଼ୁଥିଲେ, ସେ ବୟସରେ ଗୋଟେ ଡାହାଣି ଥିଲା, ତା ନାଁ ହେଉଛି କମଳା ହେମ୍ରମ। ଡାହାଣି ଥିଲା କମଳା ହେମ୍ରମ, ସେ ରାତିରେ କ'ଣ ହେଉଛି ପୁରା ହେଇକି ଗୋଡ଼ ଗୁଡ଼ା ଉପରକୁ କରିକି ଚାଲିବ। ଆପଣ ତାକୁ ଦେଖିଥିଲେ? ହଁ, ଆମର ଗାଁ ଲୋକ କହିଲେ। ଦେଖିଥିଲେ ନା ଶୁଣିଥିଲେ? ଗାଁ ଲୋକ କହିଲେ। ଗାଁ ଲୋକଙ୍କ କଥା ଆପଣ ବିଶ୍ୱାସ କରିବେ? ସେଦିନ ରାତିରେ ଶୋଇପଡ଼ିଛି, ସକାଳୁ ସେମାନେ କହିଲେ ଯେ କାଲି କମଳା ହେମ୍ରମ ଗାଁ ମୁଣ୍ଡରେ କି ଚରୁଥିଲା। ସକାଳୁ ମୁଁ ଯେତେବେଳେ ଦେଖିଥିଲା କିଏ? ଗାଁ ଲୋକ ସବୁ ଦେଖିଥିଲେ, ସେମାନେ ଦେଖିଥିଲେ, ଆପଣ ବିଶ୍ୱାସ କରିବେ? ମୋତେ ସକାଳୁ ମୁଁ ପୁରା ରାଗିକି ଅଛି, ସକାଳୁ ମୁଁ ଯେତେବେଳେ ଝାଡ଼ା ଯାଉଛି ମୋତେ କହିଲେ କମଳା ଯାଉଛି, ଟାଙ୍ଗିଆଟା ନେଇନି ପୁରା ହାଣିଦେଲି ବେଗଟାକୁ, ଥରେ ହାଣିଲି ପୁରା ମୁଣ୍ଡ ବନ୍ଧାକୋବି ଭଳିଆ ତଳେ ପଡ଼ିଲା, ମାନେ ଏମିତି। ତ ଆପଣ ସନ୍ଦେହରେ ମଣିଷ ବି ମାରିଦେଉଛନ୍ତି? ମୁଁ ଥରେ ନୁହେଁ, ଆମର ପ୍ରତି ସପ୍ତାହରେ ଗୋଟେ ଦୁଇଟା ହେଉଛି, ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି, ଫୁଲବାଣୀ
ପ୍ରତି ସପ୍ତାହ ଡାହାଣୀ ପ୍ରବଳ ପରା ଛୁଆ ଗୁଡ଼ାକ ଖାଇଯାଉଛନ୍ତି ଜନ୍ମ ଜନ୍ମ ଇଡ଼ିକି ଇଡ଼ିକି ଛୁଆ ଡାହାଣୀ ଖାଇଯିବ ବାପ କେତେ କଷ୍ଟ କରିକି ଛୁଆଟା ରଖିଛି ମାନେ ସେ ଖାଇଲା ଖାଇଲା ଆପଣ ଦେଖିଛନ୍ତି ଛୁଆକୁ ଖାଇବାର ଆପଣ ଦେଖିଛନ୍ତି ହଁ ଆମର ମୋର ସ୍ତ୍ରୀ କହିଲା ଥରେ ଆମର ମୋର ଫାଷ୍ଟ ଛୁଆଟା ଡାହାଣୀ ଖାଇଦେଲା ଏକଦମ ସଫା କଥା ଯେ ଇଏ ନିଜେ କିଛି ଦେଖିନାହାନ୍ତି ପର କଥାରେ ପଡ଼ି ନିଶାର ବଶବର୍ତ୍ତୀ ହେଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ମଣିଷ ମାରିବାକୁ ପଛଉ ନାହାନ୍ତି ତ ଏମାନଙ୍କୁ କ'ଣ କୁହାଯିବ ସଭ୍ୟ ସମାଜ ପାଇଁ ଏମାନେ ହେଲେ କଳଙ୍କ ଏମାନଙ୍କ ନାଁରେ ଆହୁରି ବହୁତ ଚାଞ୍ଚଲ୍ୟକର କଥା ଆମ ପାଖରେ ପହଞ୍ଚିଛି ଯେମିତି ଏମାନେ ଯାହାକୁ ଜବରଦସ୍ତି ସିନ୍ଦୁର ଦେଇଦେଲେ ତାକୁ ବାହା ହେଇଯାଉଛି ମୁଁ ମୋର ମାଟିକି ସେମିତି ବାହିଛି ନା ଆମର ନାଟ ହୁଏ ନାଟରେ ଆମର ଏମିତି ହାତ ଧରା ଧରିକି ଏମିତି ନାଚ ହବ ସେ ନାଚ ଭିତରେ ଯିଏ ଯାହାକୁ ପଟିଲା ସେ ତାକୁ ନେଇକି ପଳେଇବ ପଳେଇବ ଯାହାକୁ ପଟିଲା ପଟିଲା ମୁଁ ମୋର ମାଟିକି ପଟେଇଲି ସେ କହିଲା ଚାଙ୍ଗା ଟୁକା ଅଛି ମୋତେ ବି ଦେଖିଲା ଫୁସିଲା ତାପରେ ମାଟି ଟିକେ ଆଣିକି ତାର ମୁଣ୍ଡରେ ମାରିଦେଲି ଆଉ ମୁଣ୍ଡରେ ମାରିଦେଲେ ମାନେ ତୁ ପଟ ବାହା ହବୁ ମାନେ ସେ ଝିଅ ରାଜି ଥାଉ କି ନ ଥାଉ ତ ଏମାନେ ନିଶାରେ ନାଚ ଗୀତ ଭିତରେ ଯାହାକୁ ଜବରଦସ୍ତି ସିନ୍ଦୁର ମାରିଦେଲେ ତାକୁ ବାହାରିଯିବେ ଆମର ମୟୂରଭଞ୍ଜ ଜିଲ୍ଲାରେ ଅଛି ଯେ ମାଟି କିମ୍ବା କାଦୁଅ କିମ୍ବା ସିନ୍ଦୁର ଟିକେ ମାରିଦେଲେ ପଟିଯିବ ଫୁଲବାଣୀ କନ୍ଧମାଳ କୋରାପୁଟ ଆଡ଼େ ଟେକିକି ଯିଏ ନେଇକି ପଳେଇବ ଟେକିକି ନେଇକି ପଳେଇନେ ତାର ସେମିତି ହେଲେ ମୁଁ ଚାରିଟା ଟେକିକି ନେଇକି ପଳେଇବି ଏକା ସାଙ୍ଗର ଏ କଥାକୁ ସବୁ ଆପଣ ନଜର ଦିଅନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ ଯେ ଅନ୍ଧବିଶ୍ୱାସ ସାଙ୍ଗରେ ଅନ୍ଧବିଶ୍ୱାସ ଭିତରେ କେତେ କଥା କେତେ ଗହିତ ଅପରାଧ ଲୁଚି ରହିଛି ତେବେ ମୁଁ ଏବେ ଚାହିଁବି ସେଇଠିକାର ଉପଜିଲ୍ଲାପାଳ ରୂପଶ୍ରୀ ମହାପାତ୍ର ଯିଏକି ତାଙ୍କ ଅଞ୍ଚଳର ବହୁତ ଉନ୍ନତି କରିଛନ୍ତି ସେ ବହୁତ ଚେଷ୍ଟା କରିଛନ୍ତି ଏମାନଙ୍କୁ ବୁଝାଇବାକୁ କିଛି ଲୋକ ବୁଝିଛନ୍ତି ଏବଂ ଅବୁଝା କିଛି ଲୋକ ଥଳମାରାଣୀଙ୍କ ଭଳି ତାଙ୍କ ସମ୍ପ୍ରଦାୟର କ୍ଷତି କରୁଛନ୍ତି ଏବଂ ଆମ ସମାଜର ସବୁଠୁ ବଡ଼ କ୍ଷତି କରୁଛନ୍ତି ଜଙ୍ଗଲ ସମ୍ପଦକୁ ନଷ୍ଟ କରୁଛନ୍ତି ଏବଂ ଜୀବଜଗତକୁ ଧ୍ୱଂସ କରିବାର ଲାଗିଛନ୍ତି ମୁଁ ଚାହିଁବି ରୂପଶ୍ରୀ ମହାପାତ୍ରଙ୍କୁ ସାକ୍ଷୀ ହିସାବରେ କାଠଗଡ଼ାକୁ ଡକେଇବା ପାଇଁ ରୂପଶ୍ରୀ ମହାପାତ୍ର କାଠଗଡ଼ାରେ ହାଜର ହୁଅନ୍ତୁ ରୂପଶ୍ରୀ ମ୍ୟାଡ଼ାମ ଆପଣ କେତେ ବର୍ଷ ହେଲାଣି ଆପଣ ସେଇ ଅଞ୍ଚଳରେ ଅଛନ୍ତି ପ୍ରାୟ 8-10 ବର୍ଷ ହବ 8-10 ବର୍ଷ ହେଇଗଲାଣି ତ ଆପଣଙ୍କର ବହୁତ ସୁନାମ ଅଛି ଯେ ଆପଣ ସେଇ ଆଦିବାସୀ ସାନ୍ତାଳ କୋଲ୍ହ କନ୍ଧ ସମ୍ପ୍ରଦାୟ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିପାରିଛନ୍ତି ତେବେ ଏମାନେ କାହିଁକି ଆସୁନାହାନ୍ତି ଏମାନେ ବୁଝିପାରୁନାହାନ୍ତି ନା ଆପଣଙ୍କର ବୁଝେଇବାରେ କିଛି ଅସୁବିଧା ରହୁଛି ଆମେ ଏମାନଙ୍କୁ କେତେ ବୁଝାଉଛୁ ହେଲେ ଏମାନେ ଜମା ଶୁଣୁନାହାନ୍ତି ସେ ଜଙ୍ଗଲରୁ ଜୀବଜନ୍ତୁ ଶିକାର କରୁଛନ୍ତି କାଠ ଫାଟ ସବୁ ନେଇ ବିକୁଛନ୍ତି ତ ଆମେ ଆଙ୍କୁ କହୁଛୁ କି ଜଙ୍ଗଲ ହେଉଛି ତମମାନଙ୍କର ମା ଆଉ ଜଙ୍ଗଲ ଯଦି ନ ରହିବ ବର୍ଷା ବି ହବନି ତମେ ବଞ୍ଚିପାରିବନି ତ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲିଣି ହେଲେ ସେମାନେ ଆଜ୍ଞା ଆମକୁ ଆପଣ ମନା କରିଛନ୍ତି ଯେ ଶାଳପତ୍ର ତୋଳ ନାହିଁ ସେଟା ପାଇଁ ଲାଇସେନ୍ସ ଦରକାର ଖୋଲି କରିବାନି କି ଆମେ ଲାଇସେନ୍ସ କିନ୍ତୁ ସେ ଆପଣମାନେ ମାନେ ଭାରତ ସ୍ୱାଧୀନତା ସମୟରେ ଯେମିତି ମହାତ୍ମା ଗାନ୍ଧୀ ରାଗିଲେ ଆମେ ଲୁଣ ମାରିବା ଆମ ସମୁଦ୍ର ଆମ ଲୁଣ ତମେ ଇଂରେଜମାନେ ପଇସା ମାଗିବ ବେ ଆମ ଜଙ୍ଗଲ ଆମ ପତର ଆମ ଖୋଲି ତମେ ଆମକୁ କହିବ ସେନାକି ପଇସା ଦିଅ ଲାଇସେନ୍ସ କର ଆମେ କରିବୁନି ଜଙ୍ଗଲରୁ ଲାଖ ଝୁଣା ପଦା ଲୋକ ଆସିକି ନେଇକି ପଳେଇବେ ସେତେବେଳକୁ ତମେ ତାଙ୍କୁ କାଗଜ ନେଖିକି ପଇସା ଖାଇକି ଦେଇଦେବ ଯେ ନା ତୁ ନେଇଯା ଜଙ୍ଗଲ ଝୁଣା ତୁ ବିକିବୁ ତତେ ଆମେ ଦେଇଦେଲେ କାହିଁକି କହିଲେ ପଇସା ଖାଇଛି ଏ ପଇସା ସରକାରଙ୍କ ଖଜଣାକୁ ଯାଉଛି ଯୋଉଟା ଆପଣମାନଙ୍କର ମୋ ଜଙ୍ଗଲ ଖଜଣା ସରକାର ଖାଇବ ଆମକୁ ସେ ଖଜଣା ଦିଅ ଆମ ଜଙ୍ଗଲ ଆମେ ବିକିବୁ ଆଉ ଗୋଟେ ମେନ୍ କଥା ହେଲା ଆମେ ତାଙ୍କୁ ଯେତେବେଳେ ବି କହୁଛୁ ସେ ଆମକୁ ଧମକ ଦଉଛନ୍ତି କି ଆମେ ଆପଣଙ୍କୁ ମାରିଦେବୁ ଏବେ ଏବେ ବି ବେଶୀ ବ୍ୟତିକ୍ରମ କଥା କହିବୁ ତୁ ସା ଉପଜିଲ୍ଲାପାଳ ସା ଉପରାଜ୍ୟପାଳ ମାରାଣ୍ଡି ବାବୁ ଆପଣ ଥୟ ଧରନ୍ତୁ ଆପଣଙ୍କର ଭଲ ପାଇଁ ସେ କହୁଛନ୍ତି ଆପଣ ସେଇଟା ବୁଝିପାରୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଭବନେଶ୍ୱର ରଖି ଦିଅନ୍ତୁ ସେମାନଙ୍କ ପାଇଁ ଯୋଉ ସୁବିଧା ଆସୁଛି ତାକୁ ବି ସେମାନେ ନଉନାହାନ୍ତି ଉପଯୋଗ କରୁନାହାନ୍ତି ଚାଷବାସରେ ମନ ଦଉନାହାନ୍ତି କେମିତି ନେବେ ଗୋଟେ ବ୍ୟାଙ୍କ କହିଲା 50,000 ରୁ 20,000 ଟଙ୍କା ଦେ ରାସ୍ତା କରୁଛ ସେତେବେଳେ ତମେ ଦେଖାଉନି ତୁମକୁ ଆମର ଗାଁର ରାସ୍ତା ତୁମେ ଦେଖିଛ ଆପଣ ସେତେବେଳେ କମ୍ପ୍ଲେନ୍ କରିଥିଲେ କି ଯେ ସିଏ ଆମକୁ ଲାଞ୍ଚ ମାଗୁଛନ୍ତି ଆପଣ ଜିଲ୍ଲାପାଳଙ୍କୁ ଥାନାବାଲାକୁ କହିନେ ସେଟା କହିବ ଜେଇ ପାଖକୁ ଯା ଜେଇ କହିବ ମୁଁ ଛୁଟିରେ ଅଛି ମୋର ମାଇ ପରେ ଛୁଆ ହବ SDO ପାଖକୁ ଯା SDO କହିବ ମୁଁ ନାହିଁ ଏଠିକି ଆସିଛି ଦେଖିବ ନା କି କାହାକୁ କହିବ ସେଠି ଆପଣଙ୍କର ସିଧାସଳଖ ଆକ୍ସେସ୍ ତାଙ୍କ ସାଙ୍ଗରେ ଅଛି ଆପଣ ତାଙ୍କୁ କାହିଁ କହୁନାହାନ୍ତି ଯେ ଯଦି କୋଉଠି ଅସୁବିଧା ହେଲା ଯଦି କେହି ସରକାରୀ କର୍ମଚାରୀ ଆପଣଙ୍କୁ ଲାଞ୍ଚ ମାଗିଲେ ସୁବିଧା ନଦେଲା ଆଜ୍ଞା 50 କାମ ହଉଛି ତମେ 50 ଥର ଯାଇଛ ଘରେ ଯାଇଛ ମୋ ଏରିଆକୁ ଆପଣ ଯାଇକି ତାଙ୍କୁ କେବେ କହିଛନ୍ତି କି କମ୍ପ୍ଲେନ୍ କରିଛନ୍ତି ଲିଖିତ ହଉ କିମ୍ବା ମୌଖିକ ହଉ ନା ତାର ଅଫିସ ମୁଁ ଦେଖିନାହିଁ ଆପଣ ସିନା ଅଫିସ ଦେଖିନାହାନ୍ତି କିନ୍ତୁ ସ୍କୁଲ ତ ଦେଖିଛନ୍ତି ନା ସ୍କୁଲ ମାନେ ମାନେ ନିଜ ପିଲାମାନଙ୍କୁ ନେଇ ସ୍କୁଲରେ କ'ଣ ପାଇଁ ପଢ଼ଉନାହାନ୍ତି ମାଷ୍ଟର ସେଠି ପଢ଼ଉନାହାନ୍ତି ପାଠ ମାଷ୍ଟର ଆସିକି ଶୋଇବ 10 ବେଳେ ଆସିବ
10টা বেলে স্কুল যাই কি আসছি 12:30টা বেলে গুটে বেলে আসছি 2টা বেলে পড়ুছি আমার মাস্টার দেখিছ সরকার তো সেটা চুয়া যাই কি বদমাশি হচ্ছে না আমি কই যে কাই কি স্কুল যাও না চুয়া যাও না আন্তি আপন আপন তুমি কেন খলি করিবা আপন আপনক পিলা মানকু আপনকর এই যে কাঠ কটা পত্র তোলিবা এবং পশু শিকার করিবা এথিরে লগাই সালেনি আপন যদি পশু কাম করে আমার চুয়া না আমাকে দি পয়সা আনকি দবো এই স্কুল কি যাই কি কোন হবো পাঠ পড়িলে সি উপরকু যাব বুঝিব পাঠ মাস্টার পড়িলে সিনা আমার ছুয়া যাই কি পাঠ পড়িব মাস্টার পড়া পড়ু না তে কোন মাস্টার মানে পড়ু না তে পড়া হউনি এবে গুটে কে নুয়া ম্যাডাম গুটে আসছি সে আসিলা পরে টিকে মাস্টার ডরুচন্তি সে অপরাজিতা শুনুঙ্গি সে আসিলা পরে টিকে ডরুচন্তি নহনে আগুরু সদ স্কুলে পাঠ সাড়ো নাই তেবে এমানে কাই কি ছুয়া যাবে সে টিকে এমানে কোন মুখ্য স্রোতকু আসি পারিবে নি কিছু বাট নাই দেখন্তু আমি আপনাকু বুঝাও চলে আপন বুঝু নাহান্তি আপন নিজ গোড়রে হি নিজকু কুড়াড় মারচন্তি ত ভবিষ্যতরে এমিতি হব জঙ্গল রহিবেনি কি আপন বি রহিবেনি আমি রিকোয়েস্ট করছু প্লিজ গচ্ছ কি জীবজন্তু মারন্তুনি হই যদি রিকোয়েস্ট করছি হনে বুঝিব দেখন্তু আপন আজি বি হেলে যাই কিনে পিলা মানকু স্কুলে ছাড়ন্তু মু আশা করছি পিলা মানে স্কুলে পাঠ পড়লা পরে কিছি শিক্ষিত হই কিনে কিছি জানি পারিবে ঠিক আছে আপনকু ধন্যবাদ আপন এতে বাট আসি সাকি দেইতিবারু তেবে আপন মানে মূল কথাটা বিচারপতিকে জনাইবি যে মূল কথাটা হেলা যে এমানে গোটে অন্ধার ভিতর রহি যাইছন্তি যেউঠি শিক্ষা নাহি সেটি কিছু বুঝিবার শক্তি নাহি যেউঠি অন্ধবিশ্বাস অছি সেটি ভুল বাটরে যিবার বাটটা স্পষ্ট হয়ে যাইছি এবং নিশা নিশা এমানকু নষ্ট করে দেলানি কেবল গোটিয়ে বাট গোটিয়ে আলোক দেখা যাচ্ছি যদি আপন আপনক পিলা মানকু স্কুলকু পঠাই পারিবে মারান্ডি বাবু আপন মানক নারে অভিযোগ হেইছি যে আপন মাওবাদী মানকু যো মানে আম সমাজর শত্রু যে মানে বুঝু নাহান্তি মনিষ মারুচন্তি আপন তো পশুপক্ষী মারুচন্তি সেমানে মনিষ মারুচন্তি সে মাওবাদী মানকু আপন জঙ্গলে আশ্রয় দেউচন্তি সে মাওবাদী গুড়া বহুত ভালো লোক যায় ভালো লোক আও সেমানে গুটে পৃথিবীর গুটে জাতি দেখিলে সেগুলা যে মাওবাদী কইছ সেমানে আম কথা বুঝন্তি তোমার সরকার আম কথা বুঝে নাই জানিছ না নাই সরকার বুঝন্তি নাই না আপন সরকার কথা বুঝি আমি সরকার যে সুবিধা সব করছি আম পাখে কাহিকি পৌঁছু নাই কোন কলে সরকার আমাকে ডরিব কোন কলে সরকার আমি সুবিধা সব করব এইটা যিয়ে কুহে সিয়ে হচ্ছে মাওবাদী আমার গাঁকু আসবে ঘরে ঘরে পৌঁছিকি বুঝেবে কাহার কোন প্রবলেম হচ্ছে টিকিনিকি কথা সে বুঝবে যার কোন প্রবলেম হয়েছি বে কোন হয়েছে না তো স্ত্রীর ছুয়া চাল খটিয়া ধর মেডিকাল যা ডাক্তার নতিনে ডাক্তার বেকরে ভুজাল লগে জন্ম করা ছুয়া তু কী তোর স্ত্রীকে ধরিকি এটি অছু এমনি কহবে সে ডাক্তার আসি আমার পিলা জন্ম করব খাইবা নাকি নাই চাউল আনিকি দেবে সে কাটু ধনী লোকঙ্ক গরু চাউল আনিবে সঙ্কু দেবে সে কাহিকি রাস্তা হই নাই চালো সে সরকারু যে অফিসার আছে আমার রাস্তা নাকি কাহিকি রাস্তা করনি মারে যা জিবা তার টাওয়ার উড়ে দেবে তা ঘর উড়ে দেবে ডররে সরকার আমকু আহত জিবুছ কাহিকি আম নাকি তমে যে পঞ্চবার্ষিক যোজনা করকি পাঁচ বর্ষ হইকি স্বাধীনতা পাখু 47 পাখু আসিকি 2011 হেলানি কেতে বর্ষ হেলানি 50 বর্ষ হয়ে 50 বার্ষিকী যোজনা নকরি কি পঞ্চবার্ষিক করছ আম নাকি পয়সা আছে খাই দেউচন্তি বাটরে আম নাকি আসিলা বেলকু নাই আউ ছি যা সুন পাপুড়ি খাইবু কিন্তু সেথিপাই কোন লুটিবা দরকার না লোকঙ্কু জোর জবরদস্তি ছড়াইবা দরকার তাই তো বিশৃঙ্খলা হই যিব যে কথারে শুনিবে নাই সেবড়কু গুইঠা মারকি মারান্ডি বাবু মানে শুনন্তু আপন বিশ্বাস করিবে নাই আমি হইছে মাঝিনুকো আদিবাসীনুকো সরকার আম নাকি যে সুবিধা দেইছি তবে সবু আমকু দেব যদি ন দেব আমার আদিবাসী কার সঙ্গে হেন মিশিবা আমার ধনু তীর অছি কাণ্ড সর ধরিবা মারিবা উঠেবা কাতার অর্ডার অর্ডার আদালত ভিতরে কোন কইছেন আপন না আমার তো আগে জানে আগিল মানে করে নো মু ধনু সর ছড়ে আনন্ত আ নেই যা মতে রইলা মানে এই যে দাড়ি পড়ি রকি কি মো সঙ্গে কথা কইছি মারি দিউ তোতে দেখুন তো আপনকু বুঝাইবাটা বোধে মোর ভুল হই যাউচি কেন আপনকু বুঝাইছ নাই যদি বুঝাউছ প্রথমে গোটে কথা কহন্তি যে নিজে সিগারেট টানিবা ছাড়ো অন্য মানুষ সিগারেট টানে খারাপ বলে কুহ তুমি নাকি যে পয়সা আছে তোম পেটরে তো প্রবল ফাঁকা আছে সেটি সে পয়সা পুরবছ দেখি কহছ আমার সুবিধা কল নাই আমি শাড়পত্র গোটে কাটবা যদি শাড়পত্র আনকি যদি আমি খোলি করবা আমাকে লাইসেন্স করবা নাকি পড়ব আম বাড়ির শাড় গছ যদি আমি কাটুছি তা ঝুণা যদি বিকুছি ঝুণার লাইসেন্স কী কহছ যদি আমার গাঁকু রাস্তা আছে সে পয়সা খাউছ আমার স্কুলকে মাস্টর পঠাও না পাঁচটা ক্লাসকে গোটে মাস্টর সেতবেলকু তোমাকে সরকার দেখা যাও নাই আজি যদি আমি আমার অধিকার কথা কইছি বে সরকার আমার রাস্তা কাই আমার স্কুল ঘর কাই আমার ডাক্তারখানা ডাক্তার কাই আমার গাঁকু কুয়া গুটে নাই কি টেবল গুটে তুমি দেই নাও আমার পিলা কাই কি পাঠ পড়ু নাই আমার ঘর রাস্তা এমতি হইছি মোর আমার গাঁর গোটে স্ত্রী লোক তার ছুয়া জন্ম হবার ছিল তাকে অধা বাটরে হয়ে গলা রাস্তা এমতি হইছে
ଆମ ଅଧିକାର ପାଇଁ ଆମେ ଯେତେବେଳେ କହୁଛୁ ଆମକୁ କହୁଛେ ଖରାପ ଆମେ ପାଠ ପଢ଼ିନୁ ନାଇଁ ନାଇଁ ଆପଣ ପାଠ ପଢ଼ିଲେ ବୁଝିପାରିବେ ମୁଁ ମାନବର ବିଚାରପତିଙ୍କୁ କେବଳ ଗୋଟାଏ କଥା କହିବି ଯାହାକି ଯୀଶୁଖ୍ରୀଷ୍ଟଙ୍କର ଉକ୍ତି ଯେ ସେ କହିଥିଲେ ଯେ ଏମାନଙ୍କୁ ପ୍ରଭୁ କ୍ଷମା କରିଦିଅ କାରଣ ଏମାନେ ଜାଣିନାହାନ୍ତି କ'ଣ କରୁଛନ୍ତି ଆମେ ଠିକ୍ ଜାଣିଛୁ ତମେ ମାନେ ଜାଣିନ ତେଣୁ ନିଜ ପେଟ ପୁରିଗଲା ପରେ ତମେ ଭାବୁଛ ଯେଉଁଗୁଡ଼ା ଉପାସରେ ରହିଛନ୍ତି ସେମାନେ ମରିଯାଆନ୍ତୁ ବେ ଯିଏ ପଖାଳ ଖାଇଛି ସିଏ ଗରମ ଭାତ ଖାଇବ ଯିଏ ଖାଇ ନାହିଁ ସିଏ ଉପାସ ରହିବ ଏଇଟା ନିୟମ ମାରାଣ୍ଡି ବାବୁ ଆପଣ ଯାହା ବୁଝିଛନ୍ତି ଆପଣଙ୍କ ହିସାବରେ ଠିକ୍ ବୁଝିଛନ୍ତି ମୁଁ କେବଳ ମୋର ସାଙ୍ଗ ଗୋଟେ ଆଜ୍ଞା ଏବେ କହିଲା ଆପଣ ବିଶ୍ୱାସ କରିବେ ନାହିଁ ଚା ଗୋଟେ ହେଉଛି 25 ପଇସା ଭାତ ମିଲ୍ଟା ହେଉଛି 80 ପଇସା କୋଉଠି ଡାଲି ହେଉଛି 40 ପଇସା ମଟନ ମିଲ୍ ହେଉଛି 14 ଟଙ୍କା ପାର୍ଲାମେଣ୍ଟରେ ଯେଉଁ ଏମ୍ପି ଏମ୍ଏଲ୍ଏ ଯାଉଛନ୍ତି ତାଙ୍କର ଖାଇବା ନାକି ନାହିଁ ତାଙ୍କ ନାକି ମିଲ୍ ହେଉଛି 20 ଟଙ୍କା ଆମେ ଯେତେବେଳେ ଖାଇବା ଚାଉଳ କିଲୋ 22 ଟଙ୍କା କାହିଁକି ସମସ୍ତଙ୍କୁ ସମାନ ଅଧିକାର ଦେଖାଅ ତାପରେ କହିବା ଆମେ ଆଦିବାସୀ ଆପଣଙ୍କୁ ବିଲୋ ପଭର୍ଟି ଲାଇନ୍ରେ ଯେଉଁମାନେ ଅଛନ୍ତି ଆପଣଙ୍କୁ ଚାଉଳ 2 ଟଙ୍କାରେ ଦିଆଯାଉଛି କହୁଛନ୍ତି 60 ଟଙ୍କାରେ 30 ଟଙ୍କାରେ ଚଳିବ ତମର ବାପ ଦିନେ ଚଳିଥିଲା 80 ଟଙ୍କାରେ ତମେ ପରେ ଗୋଟେ ଗୋଟେ ସକାଳୁ ସର୍ବତ ପିଉଛ 1000 ଟଙ୍କା 8000 ଟଙ୍କା ମାରାଣ୍ଡି ବାବୁ ଆପଣ ଉତ୍ତ୍ୟକ୍ତ ହୁଅନ୍ତୁନି ଆପଣ ଧନୁ ଚାଳନା ବି କଲେଣି ସରକାର ଯେଉଁ ସୁବିଧା କରିଛି ସେ ସୁବିଧା ଆମ ପାଖରେ ଠିକ୍ ରୂପେ ପହଞ୍ଚିବା ଦରକାର ଯଦି ଆମ ଗାଁଙ୍କ ସ୍କୁଲକୁ ଅଣ୍ଡା ଚାଉଳ ଦଉଛ ଆମର ଦଶମ ଶ୍ରେଣୀ ଝିଅଙ୍କୁ ସାଇକେଲ ଦଉଛ ଲାପଟପ୍ ଦଉଛ ତା ସାଙ୍ଗରେ ମାଷ୍ଟର କେମିତି ପାଠ ପଢେବେ ସେଟା ଦେଖାଅ ସ୍କୁଲର ପ୍ରଥମ କଥାଟା ହଉଛି ପାଠ ପଢା ଆମେ ଅଣ୍ଡା ମାଗିନେ ମାରାଣ୍ଡି ବାବୁ ଆପଣ ଟିକେ ଶୁଣ ମାରାଣ୍ଡି ଅଦାଲତର ପରାମର୍ଶ ଆପଣ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ ବନ୍ୟ ସମ୍ପଦକୁ ନଷ୍ଟ କରୁଛନ୍ତି ଧନୁସର ଦେଖି ଧମକ ଦେଉଛନ୍ତି ଯେଉଁମାନେ ରହୁଛନ୍ତି ତାର ହେପାଜତ କରିବା ପାଇଁ ଯତ୍ନ ନେବା ପାଇଁ ସେମାନଙ୍କୁ ମଧ୍ୟ ଧମକ ଚମକ ଦେଉଛନ୍ତି ପଶୁପକ୍ଷୀ ଅବାଧରେ ଶିକାର କରୁଛନ୍ତି ଅନେକ ସମୟରେ ନିଶାସକ୍ତ ରହୁଛନ୍ତି ତେଣୁ କାହା କଥା ଶୁଣୁନାହାନ୍ତି ହାଣ୍ଡିଆ ମହୁଲି ଏସବୁ ପାନ କରୁଛନ୍ତି ଆମର ଗରିବଙ୍କୁ ହାଣ୍ଡିଆ ମହୁଲି ପିଉଛ ତମର ବଡ଼ବାବୁ ମଦ ପିଉଛ ତାଙ୍କ ନାଲି ଅନ୍ଧବିଶ୍ୱାସରେ ମାଟିରେ ରକ୍ତ ପକାନ୍ତି ଗୁଣିଗାରେଡ଼ି ଉପରେ ବିଶ୍ୱାସ କରନ୍ତି ଡାଣି ସନ୍ଧ୍ୟାରେ ମଧ୍ୟ ମଣିଷକୁ ମାରି ଦିଅନ୍ତି ଆମ ଗାଁରେ ଏବେ ବି ଆହୁରି 2ଟା ଡାଣି ଅଛନ୍ତି ଅଦାଲତ ଭିତରେ ମଧ୍ୟ ଆପଣ ଅଭଦ୍ର ଆଚରଣ କରୁଛନ୍ତି ପାଠଶାଠ ପଢ଼ି ଯଦି ଆପଣ ଶିକ୍ଷିତ ହୁଅନ୍ତେ ଯଦି ଶିକ୍ଷାର ଆଲୋକ ଆପଣମାନଙ୍କ ଅଞ୍ଚଳରେ ପହଞ୍ଚନ୍ତା ତାହେଲେ ଏସବୁ ଏମିତି ବିଭ୍ରାଟ ହୁଅନ୍ତା ନାହିଁ ତେଣୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି ଆପଣ ପିଲାମାନଙ୍କୁ ପାଠ ପଢ଼ାନ୍ତୁ ସ୍କୁଲକୁ ପଠାନ୍ତୁ ଆଦିବାସୀମାନଙ୍କର ଉନ୍ନତି ପାଇଁ ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି ରାସ୍ତାଘାଟର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ଆପଣମାନେ ତାର ସୁଯୋଗ ନିଅନ୍ତୁ ଏବଂ ସବୁର ମୂଳରେ ଯେହେତୁ ଅଶିକ୍ଷା ତେଣୁ ସେ ଅଶିକ୍ଷା ଅନ୍ଧକାରକୁ ଦୂର କରିବା ପାଇଁ ଆପଣମାନେ ପିଲାମାନଙ୍କୁ ଅନ୍ତତଃ ବିଦ୍ୟାଳୟକୁ ପଠାନ୍ତୁ ସେମାନେ ଶିକ୍ଷିତ ହେଲେ ଏ ଅସୁବିଧା ରହିବନି ଆପଣଙ୍କୁ ଭଲ କଥାଟେ ବୁଝାଇଲେ ମଧ୍ୟ ଆପଣ ବୁଝିବାକୁ ସକ୍ଷମ ନୁହନ୍ତି ରାଗି ଯାଉଛନ୍ତି ଧନୁ ତୀର ମାରି ଦେଉଛନ୍ତି ଏସବୁ ଠିକ୍ ନୁହେଁ ତେଣୁ ସରକାରଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ଯେଉଁ ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସେସବୁର ସଦ୍ବିନିଯୋଗ ହେଉଛି କି ନାହିଁ ତା'ର ମଧ୍ୟ ସୁପରଭିଜନ୍ କରନ୍ତୁ ତା'ର ତଦାରଖ କରନ୍ତୁ ଏଥିସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରହିଲା ଭାଇ ନାଲି ଟୋପି ମୋର ସ୍ୱର ଆଣ ଆପଣ ଏମିତି ମୋର ସ୍ୱର ଦେ ଦେଇଦିଅ ମାରିଦେବି ଯେ ଟୋପି ପିନ୍ଧିକି ମୋତେ ଦେଖାଉଛ ରଙ୍ଗ ଯଦି ବାଜି ଯାଇଥାନ୍ତା ମଧ୍ୟରେ ମାନେ ତୁ ଜଗା ଚାଲ ବେ ଆମ ଗାଁକୁ ଚାଲ ନାଇଁ ଆପଣଙ୍କ ପିଲାମାନଙ୍କୁ ପଠାନ୍ତୁ ଶୁଣନ୍ତୁ ଆପଣ ପିଲାମାନଙ୍କୁ ସାର୍ ଦିଦି ନୀଳିଆ ଦିଦି ଚାଲ ତତେ ଯଦି ସିନ୍ଦୁର ନଗରୀ ନେଇକି ମୋତେ କହୁ ମାରାଣ୍ଡି ବାବୁ ଆସୁ ଆପଣ ଜାଣିପାରୁନାହାନ୍ତି ଆକ୍ଚୁଆଲି କେଉଁଠି ଜଣେ ଦୁଇ ଜଣ ଭୁଲ କଲେ ଆପଣ ତାକୁ ଧରିକି ବସିଯାଉଛନ୍ତି ଜଣେ ଦୁଇ ଜଣ ଟୋଟାଲ ତ ଖାଇଦେଇ ସାରିଲେଣି ଆମର ଏରିଆଟାକୁ କିଛି ନାହିଁ ଆପଣଙ୍କ ପିଲାଙ୍କୁ ପଠାନ୍ତୁ ସେମାନେ ଜାଣିପାରିବେ ଯେ କେତେ ପଇସା ଆସୁଛି କ'ଣ ଆସୁଛି କେମିତି ବିନିଯୋଗ ହେଉଛି କି ନାହିଁ ସେମାନେ ପ୍ରପର ୱେରେ କମ୍ପ୍ଲେନ୍ କରିପାରିବେ ଗଣତାନ୍ତ୍ରିକ ରାଷ୍ଟ୍ର ତମେ କର ଆପେ ଜଗ ଜଗ କିରେ ଦେଖାଯିବ ତମେ କ'ଣ କରୁଛ ତାପରେ ବୁଝେଇବା ଦରକାର ପଡ଼ିବନି